ଖଣି ପରିଚାଳନାରେ ଓଡ଼ିଶା ଦେଶରେ ନମ୍ବର ୱାନ୍। ନିଲାମିରୁ ଆରମ୍ଭ କରି ଖଣିଜ ଉତ୍ପାଦନ, ଖଣି କ୍ଷେତ୍ରରେ ପୁଞ୍ଜିନିବେଶରୁ ମୂଲ୍ୟଯୁକ୍ତ ବ୍ୟବହାର ଯାଏ ଆଗରେ ରାଜ୍ୟ। ଅନ୍ୟ ରାଜ୍ୟଙ୍କ ପାଇଁ ପାଲଟିଛି ଉଦାହରଣ। ମିନେରାଲ୍ସ ମାଇନିଂ ଏବଂ ମେଟାଲ୍ସ କନ୍କ୍ଲେଭ୍ରେ କେନ୍ଦ୍ର ଖଣି ସଚିବଙ୍କ ପ୍ରଶଂସା। ଖଣି କାରବାରରେ ରାଜ୍ୟ ସରକାରଙ୍କ କାମ ସବୁଠୁ ସ୍ୱଚ୍ଛ ପ୍ରମାଣିତ। ବିଶ୍ୱରେ ଓଡ଼ିଶା ହେବ ନୂଆ ବ୍ରାଣ୍ଡ। କଳା, ସଂସ୍କୃତି ଓ ଭାସ୍କର୍ଯ୍ୟକୁ ନେଇ କରାଯିବ ପର୍ଯ୍ୟଟନର ବିକାଶ। ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ପାଇବ କଳା ସଂସ୍କୃତି। ଯାଜପୁରରେ ଦୁଇଦିନିଆ ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। ଅଧିକ ପୁଞ୍ଜି ଆସିବା ସହ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। କ୍ରାଫ୍ଟ ସମ୍ମିଳନୀରେ 15 ଦେଶର ପ୍ରତିନିଧି ସାମିଲ। ବିଜେପି ପାଇଁ ରାସ୍ତା ନୁହେଁ ସହଜ। 2024 ଫାଇନାଲ ପୂର୍ବରୁ 23 9 ସେମିଫାଇନାଲ ସ୍ଥିର କରିବ ଭବିଷ୍ୟତ ସମୀକରଣ। ଚେକ୍ମେଟ୍ ହେବ କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ ନିର୍ବାଚନ। ବିଜେପିର ପ୍ରଦର୍ଶନ ଉପରେ ରାଜନୈତିକ ପଣ୍ଡିତଙ୍କ ଆଖି। ଭଙ୍ଗା ଯୋଡ଼ା ସରକାର ଗଠନରେ ରାଜ୍ୟରେ ବଦଳିପାରେ କ୍ଷମତା କରିଡର। ଖସୁଛି ସମର୍ଥନ, ଶାଳୀନତା ଭୁଲୁଛନ୍ତି ବିଜେପି ନେତା। ବଲାଙ୍ଗୀରରେ ବିଜେପି ସାଂସଦ ସଙ୍ଗୀତା ସିଂହଦେଓଙ୍କ ଅଶୋଭନୀୟ ଆଚରଣ। ଦିଶା ବୈଠକରେ ସରକାରୀ କର୍ମଚାରୀଙ୍କ ପ୍ରତି ଅପମାନ ସୂଚକ ଶବ୍ଦ ପ୍ରୟୋଗ। ଗାଳି ଗୁଲଜ ପାଇଁ ଉଠି ଆସିଲେ ବ୍ଲକ ଅଧ୍ୟକ୍ଷ। ଜଣେ ବିଡିଓଙ୍କ ପ୍ରତି କେଭି ସିଂହଦେଓଙ୍କ ଦୁର୍ବ୍ୟବହାରକୁ ନେଇ ଚର୍ଚ୍ଚା। ଡାକୋଟା କାଉଣ୍ଟଡାଉନ୍, ବିଜୁ ଜୟନ୍ତୀରୁ ବିମାନ ବନ୍ଦରରେ ଶୋଭା ପାଇବ ପ୍ରବାଦ ପୁରୁଷଙ୍କ ପ୍ରିୟ ବିମାନ। ଟର୍ମିନାଲ ୱାନ୍ ସାମ୍ନାରେ ଲୋକଙ୍କ ପାଇଁ ହେବ ଉପଲବ୍ଧ। କୋଲକାତାରୁ ଅଣାଯିବା ପରେ ରାଜ୍ୟ ହ୍ୟାଙ୍ଗରେ ଏବେ ଚାଲିଛି ଡେଣ୍ଟିଂ ଓ ପେଣ୍ଟିଂ। ରିଆସମ୍ବଲ ଦାୟିତ୍ୱ ନେଇଛି ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର। ଫେବୃଆରୀ 25 ସୁଦ୍ଧା ସରିବ ମରାମତି ଓ ଇନଷ୍ଟଲେସନ କାମ। ସ୍ୱଚ୍ଛ ଶାସନରେ ଓଡ଼ିଶାର ମାଇଲଷ୍ଟୋନ୍। ଲଗାତାର 2 ବର୍ଷ ଧରି ଦେଶରେ ଶ୍ରେଷ୍ଠ ଓଡ଼ିଶା ପୋଲିସ ଷ୍ଟେସନ। ଗତବର୍ଷ ଗାଙ୍ଗପୁର ପରେ ଏଥର ଆସ୍କା। ଗଞ୍ଜାମ ଜିଲ୍ଲାର 2-2 ଥାନାକୁ ଲଗାତାର ପୁରସ୍କାର। 2022 ପାଇଁ ଆସିକା ଥାନାକୁ ସର୍ବଶ୍ରେଷ୍ଠ ସମ୍ମାନ। ନୂଆଦିଲ୍ଲୀରେ ପୁରସ୍କାର ପ୍ରଦାନ କଲେ ଗୃହମନ୍ତ୍ରୀ। ମାନପତ୍ର ଗ୍ରହଣ କଲେ ଆଇଏସି। ଦେଶ ପାଇଁ ଲଜ୍ଜା, କୁସ୍ତି ମହାସଂଘର ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ସିଂହଙ୍କ ଯୌନ ନିର୍ଯାତନା ଅଭିଯୋଗ। ଦିଲ୍ଲୀରେ ଧାରଣାରେ ବସିଛନ୍ତି ରେସ୍ଲର। କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ ପଦରୁ ବହିଷ୍କାର ଦାବି। ପୂର୍ବରୁ ବି ରହିଛି ସଙ୍ଗୀନ ଅଭିଯୋଗ। କେନ୍ଦ୍ରକୁ ଟାର୍ଗେଟ୍ କଲା କଂଗ୍ରେସ। ଷଡ଼ଯନ୍ତ୍ର କହିଲେ ବ୍ରିଜଭୂଷଣ ଇସ୍ତଫା ଦେବେନି ବୋଲି କହିଲେ ରୋକ୍ଠୋକ୍। ଏବଂ ଆଜି ଶେଷ ହେଉଛି ପୁଲ୍ ପର୍ଯ୍ୟାୟ ମ୍ୟାଚ୍। 22 ହକି ବିଶ୍ୱକପ୍ରେ କ୍ରସ୍ ଓଭର। ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଭଲ ପ୍ରଦର୍ଶନ କଲେ କ୍ୱାର୍ଟରରେ ପହଞ୍ଚିବ ଟିମ୍। ପୁଲ୍ ଡିର ଦ୍ୱିତୀୟ ସ୍ଥାନରେ ଅଛି ଦଳ। କଳିଙ୍ଗ ଷ୍ଟାଡିୟମରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପୁଲ୍ ଡିରେ ତୃତୀୟ ସ୍ଥାନରେ ଥିବା ସ୍ପେନ୍କୁ ଭେଟିବ ପୁଲ୍ ସିରେ ଦ୍ୱିତୀୟ ସ୍ଥାନରେ ଥିବା ମାଲେସିଆ।